19 ରୁ ଏପ୍ରିଲ 2 ଯାଏଁ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଚଳିତ ବର୍ଷର ଦଶମ ବୋର୍ଡ ପରୀକ୍ଷାର ମୂଲ୍ୟାଙ୍କନ କରିବେ। ଏଥିପାଇଁ ସର୍ବନିମ୍ନ 10 ଦିନ ଲାଗିପାରେ। ଏଥିପାଇଁ ବୋର୍ଡ ତରଫରୁ ବିଧିବଦ୍ଧ ଭାବେ ନୋଟିସ୍ ମଧ୍ୟ ଜାରି କରାଯାଇଛି। କିନ୍ତୁ ଆସନ୍ତା 31 ତାରିଖରେ ଇଦୁଲ ଫିତର ପର୍ବ ଥିବାବେଳେ 27ରେ ରାମନବମୀ ପାଳିତ ହେବ। ଏହି 2 ଦିନକୁ ଓଡ଼ିଶା ସରକାର ଛୁଟି ଘୋଷଣା କରିଥିବା ବେଳେ ବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶନାମା ଅଛି। କିନ୍ତୁ ଏହି 2 ଦିନ ଛୁଟିରେ ସମସ୍ତ 51ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେଉଁମାନେ ଖାତା ଦେଖିବେନି ସେମାନେ ଛୁଟି ପାଇବେ, ଅଥଚ ଯେଉଁମାନେ ଖାତା ଦେଖିବେ ସେମାନେ ଛୁଟି ପାଇବେ ନାହିଁ। ଖାତା ଦେଖିବା କ'ଣ ସେମାନଙ୍କ ଭୁଲ କି ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶ୍ନ କରିଛନ୍ତି। ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବୋର୍ଡର ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଛୁ। ସମସ୍ୟାର କିଛି ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନ ସହ ଆଇନର ଆଶ୍ରୟ ନେବୁ ବୋଲି ମଧ୍ୟ କହିଛନ୍ତି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବେ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବ ନାହିଁ। କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏହି ଭିଡ଼ିଓଟିକୁ ଏଣ୍ଡ କରିବା। ଥ୍ୟାଙ୍କ ୟୁ ଅଲ୍ ଫର୍ ୱାଚିଂ ଦିସ୍।